ଗଛ ଉପରେ ଫଳ ହଁ ଫଳ ଉପରେ ଗଛ ତାହା କ'ଣ? अभी मजा आएगा ना भिड़ो। ଆମ୍ବ ଗଛ। ନାଇଁ ନାଇଁ ଆମ୍ବ ଗଛ ନୁହେଁ। ଗଛ ଉପରେ ଫଳ ଆଉ ଫଳ ଉପରେ ଗଛ, ଏଇଟା କୋଉ ଗଛ? ନା କହିହେବନି ଏଇଟା, ତଥାପି ଟିକେ ଟ୍ରାଏ କରନ୍ତୁ। ଗଛ ଉପରେ ଫଳ ଫଳ ଉପରେ ଗଛ, ନା ଏରା କେବେ ପଢିଥିଲୁ ଆଉ ମନେ ନାହିଁ। अच्छा କଲରା ଗଛ। ନା ନା କଲରା ଗଛ ତ ନୁହେଁ। ଜହ୍ନି ଗଛରେ ଫୁଲ ହଉଛି। अरे कहना क्या चाहते हो? ଜହ୍ନି ଗଛ ସେଇ ଆପଣ ପାଖାପାଖି ଅଛନ୍ତି କିନ୍ତୁ